ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ସମ୍ପର୍କ ଅତି ପୁରୁଣା ଏବଂ ଅତି ନିବିଡ଼। ଗୀତାକୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେତେବେଳେ ମୁଁ ଗୀତା ପ୍ରଦାନ କଲି ସେ ସମୟରେ କହିଲେ ଯେ ଗୀତା ମାନବ ସମାଜ ପାଇଁ ଶ୍ରେଷ୍ଠ ବରଦାନ। ଏବଂ ପୂର୍ବରୁ ନରେନ୍ଦ୍ର ମୋଦିଜୀ କହିଛନ୍ତି ଯେ ଜଣଙ୍କୁ ଯଦି ଉପହାର ଦେବାକୁ ଚାହୁଁଛନ୍ତି ତେବେ ଗୀତା ଠାରୁ ବଡ଼ ଉପହାର ଆପଣ କିଛି ଦେଇପାରିବେ ନାହିଁ, କି ଗୀତା ଠାରୁ ବଡ଼ ଉପହାର ନେବା ଲୋକ ବି କିଛି ନେଇପାରିବ ନାହିଁ। ତେଣୁ ଏ କଥାଟା ଯେତେବେଳେ ବହୁ ପୂର୍ବରୁ ନରେନ୍ଦ୍ର ମୋଦି ଗୁଜରାଟର ପ୍ରଧାନମନ୍ତ୍ରୀ ଥିଲା ସମୟ, ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ମଧ୍ୟ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ବି ସେ କଥାକୁ ସେ ପୁନର୍ବାର ଦୋହରାଇଛନ୍ତି। ଏ ପୂର୍ବରୁ ମନରେ ଆନ୍ଦୋଳିତ କରୁଥିଲା। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆମେ ଗଲୁ, କିଛି ଗୋଟେ ଉପହାର ଦେବା ପାଇଁ ମୁଁ ଚିନ୍ତା କଲି, ତ ମୁଁ କହିଲି ଗୀତାଠୁ ଶ୍ରେଷ୍ଠ ଉପହାର ଆଜି କିଛି ନ ଦେଇପାରେ। ଏବଂ ଆଜି ଗୀତା ଜୟନ୍ତୀ, ଆଜି ବି କଲିକତାରେ ଲୋକକଣ୍ଠେ ଗୀତା ପାଠ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦିଜୀ ଆଭାସୀ ମାଧ୍ୟମରେ ତାଙ୍କର ବାର୍ତ୍ତା ରଖିଛନ୍ତି ଏବଂ 1,00,000 ଲୋକଙ୍କ କଣ୍ଠରୁ ଗୀତା ପାଠ କରାଉଛନ୍ତି। ତ ଗୀତା ସହିତ ନରେନ୍ଦ୍ର ମୋଦିଜୀଙ୍କର ଏ ସମ୍ପର୍କକୁ ମୁଁ ଅନୁଭବ କରିଥିଲି ଏବଂ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଦାନ କରିଥିଲି। ପ୍ରଦାନ କଲାବେଳେ ମଧ୍ୟ ସେ ସେ କଥା କହିଥିଲେ, ପ୍ରଥମେ ଗୀତାଟା ଯେଉଁ ଆମ ଗୀତା ପ୍ରେସ୍ର ଗୋରଖପୁର ପ୍ରେସ୍ର ଯେଉଁ ଗୀତା, ସେ ଟିକେ ପୁରା ଗୀତା ଟିକା ସହିତ ଥିଲା, ସେ ଅତ୍ୟନ୍ତ ଓଜନିଆ ଥିଲା। ମୋତେ କହିଲେ ଭାରି ଭରକମ୍ ଗିଫ୍ଟ ଲାଏ, ଆଉ କହିଥିଲେ ଯେ ଶ୍ରୀମଦ୍ ଭଗବତ ଗୀତା ହେଉଛି ମାନବ ସମାଜକୁ ଭଗବାନଙ୍କର ଶ୍ରେଷ୍ଠ ବରଦାନ, ଏବଂ ଅତ୍ୟନ୍ତ ଖୁସିର ସହିତ ଆନନ୍ଦର ସହିତ ଗ୍ରହଣ କରିଥିଲେ। ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ମୋ ପାଇଁ।